ଖିଲାଫ ଜିହାଦ ବିରୋଧରେ ଏବେ ସାରା ଦେଶରେ ପ୍ରତିବାଦର ସ୍ୱର। ଗୋଟିଏ ପରେ ଗୋଟିଏ ରାଜ୍ୟ ଆଣିବାକୁ ଯାଉଛନ୍ତି ଲଭ୍ ଜିହାଦ ରୋକିବାକୁ ଆଇନ। ଏବେ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ଆସିବ ବିବାହ ପାଇଁ ଧର୍ମ ପରିବର୍ତ୍ତନ ନିଷେଧ ଆଇନ। ପୂର୍ବରୁ ୟୁପି ଏବଂ ହରିୟାଣା ସରକାର ମଧ୍ୟ ସମାନ ପ୍ରକାର ଆଇନ ପାଇଁ କରିଥିଲେ ଘୋଷଣା। ବିବାହ ପାଇଁ ଧର୍ମ ପରିବର୍ତ୍ତନ ଅବୈଧ ବୋଲି ନିକଟରେ ରାୟ ଦେଇଥିଲେ ଆହ୍ଲାବାଦ ହାଇକୋର୍ଟ। କିଛିଦିନ ତଳେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସର୍ବସାଧାରଣରେ ଘୋଷଣା କରିଥିଲେ ତାଙ୍କ ରାଜ୍ୟରେ ଲଭ୍ ଜିହାଦ ରୋକିବାକୁ ଆସିବ ଏକ କଡ଼ା ଆଇନ। ବିବାହ ନାଁରେ ନଷ୍ଟ ହେବାକୁ ଦିଆଯିବ ନାହିଁ କୌଣସି ନିରୀହ ଝିଅର ଜୀବନ। ପରେ ପରେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ଗୃହମନ୍ତ୍ରୀ ଅନିଲ ବିଜ୍ ମଧ୍ୟ ଘୋଷଣା କରିଥିଲେ ତାଙ୍କ ରାଜ୍ୟ ପ୍ରଣୟନ କରିବାକୁ ଯାଉଛି ସମାନ ପ୍ରକାର ଆଇନ। ରାଜ୍ୟରେ ରୋକାଯିବ ଲଭ୍ ଜିହାଦ ଭଳି ଅପରାଧିକ ଘଟଣା, ଆଉ ବରଦାସ୍ତ କରାଯିବନି ବିବାହ ପାଇଁ ଧର୍ମ ପରିବର୍ତ୍ତନ। ଏବେ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ସରକାର ମଧ୍ୟ ସେମାନଙ୍କ ରାଜ୍ୟରେ ଲଭ୍ ଜିହାଦ ରୋକିବାକୁ ନେବାକୁ ଯାଉଛନ୍ତି କଠୋର ପଦକ୍ଷେପ। ବିବାହ ପାଇଁ ଧର୍ମ ପରିବର୍ତ୍ତନ ବିରୋଧରେ ଆଣିବାକୁ ଯାଉଛନ୍ତି ନୂଆ ଆଇନ। ଏ ବାବଦରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏଣିକି ପ୍ରେମ ନାଁରେ ଆଉ ହେବ ନାହିଁ ଲଭ୍ ଜିହାଦ। ଏପରି କାର୍ଯ୍ୟରେ ଯିଏ ସମ୍ପୃକ୍ତ ରହିବ ସେ ଉଚିତ ଦଣ୍ଡ ପାଇବ। ସେହିପରି କର୍ଣ୍ଣାଟକର ପର୍ଯ୍ୟଟନ ମନ୍ତ୍ରୀ ସି ଟି ରବି ମଧ୍ୟ ଆହ୍ଲାବାଦ ହାଇକୋର୍ଟଙ୍କ ରାୟର ଉଦାହରଣ ଦେଇ ତାଙ୍କ ରାଜ୍ୟ ବିବାହ ଧର୍ମ ପରିବର୍ତ୍ତନ ବିରୋଧରେ ଏକ ଆଇନ ଆଣିବାକୁ ଯାଉଛି ବୋଲି ଟ୍ୱିଟ୍ କରିଛନ୍ତି। କିଛି ବର୍ଷ ହେବ ପ୍ରେମ ବିବାହ ନାଁରେ ଗୃହ୍ୟ ଲଭ୍ ଜିହାଦ ଚଳାଇଛନ୍ତି ଦେଶର କିଛି ଅପରାଧ ପ୍ରବଣ ଯୁବଗୋଷ୍ଠୀ। ଅନ୍ୟ ଧର୍ମର ନିରୀହ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବିବାହ ନାଁରେ ବାଧ୍ୟ କରୁଛନ୍ତି ଧର୍ମ ପରିବର୍ତ୍ତନ କରିବାକୁ, ନହେଲେ ହତ୍ୟା ଭଳି ଅପରାଧ କରିବାକୁ ମଧ୍ୟ ପଛାଉନାହାନ୍ତି। ନିକଟରେ ସେହିଭଳି ଏକ ଘଟଣାରେ ହରିୟାଣାର ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରିଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ। ଠିକ୍ ତା ପରେ ପରେ ଅନ୍ୟ ଏକ ଘଟଣାରେ ଆହ୍ଲାବାଦ ହାଇକୋର୍ଟ ଶୁଣାଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ବିବାହ ପାଇଁ ଧର୍ମ ପରିବର୍ତ୍ତନ ଆଇନ ଅନୁଯାୟୀ ବୈଧ ନୁହେଁ ବୋଲି କହିଥିଲେ କୋର୍ଟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।